ନୂତନ ହିନ୍ଦୁ ବର୍ଷ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅନୁଯାୟୀ 24/3/2020 ଅପରାହ୍ନ ଦିନ 2:57:59 କର୍କଟ ଲଗ୍ନରେ ଆରମ୍ଭ ହେଉଛି। କର୍କଟ ଲଗ୍ନ ହେଉଛି ଭାରତର ରାଶି, ସ୍ୱାଧୀନ ଭାରତର ରାଶି। ଏ ଦୃଷ୍ଟିରୁ ଏ ବର୍ଷ ଜନ୍ମଜାତକ ସ୍ୱାଧୀନ ଭାରତ ପାଇଁ ଗୁରୁତ୍ୱ ବହନ କରେ। ବର୍ଷ ଜାତକରେ ଦେଖାଯାଇଛି କାଳସାପ ଯୋଗର ସୂଚକ ରାହୁକେତୁଙ୍କର ଗୋଟିଏ ପଟରେ ସମସ୍ତ ଗ୍ରହ ଥିଲାବେଳେ ଅପର ପଟରେ ଲଗ୍ନ ଅଛି। ଏହା ସୂଚନା ଦିଏ ଦୁଃଖ ଦୁର୍ଦ୍ଦଶା ହତାଶ ରୂପକ କାଳସର୍ପ ଯୁଗରୁ ଭାରତ ମୁକ୍ତ ହୋଇ ସମୃଦ୍ଧି ଓ ସୌଭାଗ୍ୟର ଆଲୋକରେ ଆଲୋକିତ ହୋଇ ଅଗ୍ରସର ହେବାର ସୂଚନା ମିଳୁଛି। ବର୍ଷ ଜାତକର ସପ୍ତମ ଭାବରେ ପରସ୍ପର ବିରୋଧୀ ଶନିମଙ୍ଗଳ ଦୁଇଟି ଗ୍ରହ, ଦୁଇଟି ସମୃଦ୍ଧିଶାଳୀ ଓ ସୌଭାଗ୍ୟଶାଳୀ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି କରୁଥିବାରୁ ଏ ବର୍ଷ ଭାରତ ପାଇଁ ସମୃଦ୍ଧିର କାରକ ହେବ ବୋଲି ସୂଚନା ମିଳୁଛି। ଅନେକ ପରୀକ୍ଷା ନିରୀକ୍ଷା ଆହ୍ୱାନ ପ୍ରତି ଆହ୍ୱାନର ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରି ଭାରତ ଦ୍ରୁତ ଅଭିବୃଦ୍ଧି କରିବାର ସୂଚନା ମିଳେ। ଭାରତ ସ୍ୱତନ୍ତ୍ର ଭାବରେ ବିଶ୍ୱକୁ କିଛି ଅବଦାନ ଦେବ, ସ୍ୱତନ୍ତ୍ର ପ୍ରତିଷ୍ଠା ବିଶ୍ୱରେ ସ୍ଥାପନ କରିବ, ଦ୍ରୁତ ଅଭିବୃଦ୍ଧି ହାସଲ କରିବ। ଭାରତର ଐକ୍ୟ, ସଙ୍ଗତି ଓ ଅଖଣ୍ଡତା ଗଣତାନ୍ତ୍ରିକ ମୂଲ୍ୟବୋଧ ଦ୍ୱାରା ସମୃଦ୍ଧ ହେବାର ସୂଚନା ମିଳେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶୁଭ ଓ ଦୃଢ଼ ନେତୃତ୍ୱ ଭାରତର ଅଗ୍ରଗତିକୁ ଅଧିକ ତ୍ୱରାନ୍ୱିତ କରିବାର ସୂଚନା ମିଳେ। ବର୍ତ୍ତମାନ ଭାରତ ଶନି ସପ୍ତାହ ଦ୍ୱାରା ଆକ୍ରାନ୍ତ, ଚନ୍ଦ୍ରଦଶାରେ ଶନି ଅନ୍ତର ବର୍ଷତମା ଭାରତ ଭୋଗିବାକୁ ଯାଉଛି, ଯାହା ଅନେକ ପରିବର୍ତ୍ତନ ସୂଚନା ଦିଏ। ଏ ବର୍ଷ ଶାସନତନ୍ତ୍ରରେ, ସମାଜତନ୍ତ୍ର କ୍ଷେତ୍ରରେ ଅନେକ ପରିବର୍ତ୍ତନ ଓ ସୁଧାର ଆସିବାର ସୂଚନା ମିଳେ। ଏହା ଛଡ଼ା ଅର୍ଥନୀତି କ୍ଷେତ୍ରରେ ଉଦାରୀକରଣ, ସରଳୀକରଣ, ସୁଧାର, ସଂସ୍କାର ଆସିବାର ସୂଚନା ମିଳେ, ଯାହାଫଳରେ ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ, ଆତ୍ମନିଯୋଗ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଅନେକ ପ୍ରୋତ୍ସାହନ ମିଳିବାର ସୂଚନା ମିଳେ। ବିଦେଶୀ ପୁଞ୍ଜି ଭାରତକୁ ବହୁତ ଆସିବା, ଭାରତର ରାଜସ୍ୱ ବୃଦ୍ଧି ପାଇବା, ଆୟ ବୃଦ୍ଧି ପାଇବା, GDP ବୃଦ୍ଧି ପାଇବା, ଟିକସ ହାର ହ୍ରାସ ପାଇବା, ଟିକସ ରେଟ୍ ସରଳୀକରଣ ହେବା, ସୁଧ ହାର ହ୍ରାସ ପାଇବା, ଋଣ ଯୋଗାଣରେ କୋହଳ ମନୋଭାବ ସୃଷ୍ଟି ହେବା ଫଳରେ ଭାରତ ଦ୍ରୁତ ଅଭିବୃଦ୍ଧି କରିବାର ସୂଚନା ମିଳେ। କଳାଧନ ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ସରକାରୀ ଦୃଢ଼ ପଦକ୍ଷେପ, ତାହା ମଧ୍ୟ ଅର୍ଥନୀତିକୁ ସୁଦୃଢ଼ କରିବାର ସୂଚନା ମିଳେ। ଉପରବର୍ଣ୍ଣିତ ଶନିମଙ୍ଗଳ ଯୋଗ ସମୃଦ୍ଧି ଦେଲାବେଳେ ଶନିମଙ୍ଗଳଠାରେ ମାରକ ବାଧକ ଦୋଷ ଥିବାରୁ ଦେଶରେ ଆଧି ଓ ବ୍ୟାଧି ବଢ଼ିବାର ସୂଚନା ମିଳେ। ମନୁଷ୍ୟକୃତ, ଦୈବୀକୃତ ଦୁର୍ଘଟଣାମାନ ବଢ଼ିପାରେ। ଅଂଶୁଘାତ ଜନିତ ପୀଡ଼ା ଓ ଜଳ କଷ୍ଟ ବଢ଼ିବାର ସୂଚନା ମିଳେ। ଝଡ଼, ବର୍ଷା, ବାତ୍ୟା, ବନ୍ୟା ଦ୍ୱାରା ଜଳକଷ୍ଟ ହେବାର ସୂଚନା ମିଳେ। ସୀମାନ୍ତ ଅଞ୍ଚଳରେ ଭୂକମ୍ପନ ଓ ଭୂଚଳନ ଆଦି ପ୍ରାକୃତିକ ଦୁର୍ବିପାକ ଘଟି ଧନଜୀବନ ନାଶ କରିବାର ସୂଚନା ମିଳେ। ଏହା ଛଡ଼ା ଶନିମଙ୍ଗଳ ସପ୍ତମରେ ଥିବାରୁ ଯୁଦ୍ଧ ଆତଙ୍କ, ଯୁଦ୍ଧ ପ୍ରସ୍ତୁତି, ଅନ୍ତଃଶତ୍ରୁ ଭବିଷ୍ୟତଙ୍କର କଳାକାରନାମା ବୃଦ୍ଧିର ସୂଚନା ମିଳେ। ଏ ବର୍ଷ ଭାରତ ପାଇଁ ଅଭିବୃଦ୍ଧି କ୍ଷେତ୍ରରେ ଅପୂର୍ବ ସୁଯୋଗ ଅଛି, ବହୁତ ସୁଯୋଗ ଅଛି। ଭାରତ ସେ ସୁଯୋଗ ଗୁଡ଼ିକୁ ସଦ୍ବ୍ୟବହାର କରି ଉନ୍ନତି କରିବାର ସୂଚନା ମିଳେ। ନାମରାଶି ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ହେଉଛି ବୃଷ ରାଶି। ଉପରବର୍ଣ୍ଣିତ ଶନିମଙ୍ଗଳଙ୍କର ପଞ୍ଚମହାପୁରୁଷ ଯୋଗ ଓଡ଼ିଶାର ଭାଗ୍ୟ ସ୍ଥାନରେ ଘଟୁଥିବାରୁ ଏ ବର୍ଷ ଓଡ଼ିଶାର ଭାଗ୍ୟ ବୃଦ୍ଧି, ସୌଭାଗ୍ୟ ବୃଦ୍ଧି ହେବାର ସୂଚନା ମିଳେ। କେନ୍ଦ୍ରୀୟ ଅନୁଦାନ ଅଧିକ ମିଳିପାରେ, ବକେୟା ଅନୁଦାନ ମଧ୍ୟ ଅଧିକ ମିଳିପାରେ। ସଡ଼କ ନିର୍ମାଣ, ଗମନାଗମନ, ପରିବହନ, ପ୍ରତ୍ୟାଶା ନିର୍ମାଣ, ରେଳ ରାସ୍ତା ନିର୍ମାଣ କ୍ଷେତ୍ରରେ ବିପୁଳ ପରିମାଣର ଖର୍ଚ୍ଚ ହେବ, ବିପୁଳ ଅଭିବୃଦ୍ଧି ହେବ। ଖଣି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଓଡ଼ିଶା ଅପେକ୍ଷାକୃତ ଭଲ ସମୃଦ୍ଧି କରିବାର ସୂଚନା ମିଳେ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଆୟ ମଧ୍ୟ ବଢ଼ିବାର ସୂଚନା ମିଳେ। ମୋଟ ଉପରେ ବିଚାର କରିବାକୁ ଗଲେ ଏ ବର୍ଷ ଭାରତ ପାଇଁ ଶୁଭ ସମୟ, ଓଡ଼ିଶା ପାଇଁ ମଧ୍ୟ ଖୁବ୍ ଶୁଭ ସମୟ।